କୋଭାକ୍ସିନ୍ ତୁଳନାରେ ଶରୀରରେ ଅଧିକ ଆଣ୍ଟିବଡି ତିଆରି କରୁଛି କୋଭିସିଲ୍ଡ। ଦୁଇଟି ଡୋଜ୍ ପରେ ଦୁଇଟି ଟିକାର ରହିଛି ସମାନ ପ୍ରଭାବ, ମାତ୍ର କୋଭିସିଲ୍ଡରେ ଅଧିକ ରହିଛି ସେରୋ ପଜିଟିଭିଟିର ହାର, କୋଭାଟ ପ୍ରାଥମିକ ପରୀକ୍ଷାରୁ ପ୍ରମାଣିତ। ଅଧିକା ପରୀକ୍ଷା ଆବଶ୍ୟକ ଥିବାରୁ କ୍ଲିନିକାଲ ପ୍ରାକ୍ଟିସ୍ ପାଇଁ ହୋଇପାରିବନି ମାର୍ଗଦର୍ଶକ। କୋଭିଡ୍ ଟିକା କୋଭାକ୍ସିନ୍ ତୁଳନାରେ ଶରୀରରେ ଅଧିକ ଆଣ୍ଟିବଡି ତିଆରି କରୁଛି ଅନ୍ୟତମ କୋଭିଡ୍ ଟିକା କୋଭିସିଲ୍ଡ। କରୋନା ଭାଇରସ୍ ଭ୍ୟାକ୍ସିନ୍ ଇଣ୍ଡ୍ୟୁସ୍ଡ ଆଣ୍ଟିବଡି ଟାଇଟର ବା କୋଭାଡ୍ର ପ୍ରାଥମିକ ପରୀକ୍ଷାରୁ ଏହା ପ୍ରମାଣିତ। କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଦୁଇଟି ଟିକାର ଡୋଜ୍ ନେଇସାରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ହୋଇଥିବା ପରୀକ୍ଷାରୁ ଏହି ତଥ୍ୟ ଜଣାପଡ଼ିଛି। କୌଣସି ଟିକାର ପ୍ରଥମ ଡୋଜ୍ ନେଇସାରିବା ପରେ କୋଭାକ୍ସିନ୍ ତୁଳନାରେ ଆଣ୍ଟି ସ୍ପାଇକ୍ ଆଣ୍ଟିବଡି ସେରୋ ପଜିଟିଭିଟିର ରେଟ୍ କୋଭିସିଲ୍ଡରେ ଅଧିକ ବୋଲି କୁହାଯାଉଛି। ତେବେ ଏହି ପରୀକ୍ଷାଟି ପ୍ରାଥମିକ ପର୍ଯ୍ୟାୟରେ ରହିଛି, ଏ ବାବଦରେ ଅନ୍ୟ କୌଣସି ପରୀକ୍ଷା ହୋଇନଥିବାରୁ ଏହି ତଥ୍ୟକୁ କ୍ଲିନିକାଲ ପ୍ରାକ୍ଟିସ୍ରେ ଏକ ମାର୍ଗଦର୍ଶକ ଭାବରେ ବ୍ୟବହୃତ ହୋଇପାରିବନି ବୋଲି ପରାମର୍ଶ ଦିଆଯାଇଛି। ତେବେ ଦୁଇଟି ଡୋଜ୍ ପରେ ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡରୁ ଉତ୍ତମ ଫଳ ମିଳୁଛି ବୋଲି ବିଭିନ୍ନ ପରୀକ୍ଷାରୁ ଜଣାପଡ଼ିଛି। ମାତ୍ର କୋଭାକ୍ସିନ୍ ତୁଳନାରେ କୋଭିସିଲ୍ଡରେ ସେରୋ ପଜିଟିଭିଟିର ହାର ଅଧିକ ରହିବା ସହିତ ଏହା ଅଧିକ ମେଡିଆନ୍ ଆଣ୍ଟି ସ୍ପାଇକ୍ ଆଣ୍ଟିବଡି ପ୍ରସ୍ତୁତ କରିପାରୁଛି। ମୋଟ 552 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ପରୀକ୍ଷାରେ ସାମିଲ କରାଯାଇଥିଲା, ଯେଉଁମାନଙ୍କ ମଧ୍ୟରୁ 325 ଜଣ ଥିଲେ ପୁରୁଷ ଏବଂ 227 ଜଣ ଥିଲେ ମହିଳା। ସେମାନଙ୍କ ମଧ୍ୟରୁ 456 ଜଣଙ୍କୁ କୋଭିସିଲ୍ଡର ପ୍ରଥମ ଡୋଜ୍ ଦିଆଯିବା ସହିତ 94 ଜଣଙ୍କୁ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦିଆଯାଇଥିଲା। ଉଭୟ ଟିକା ନେଇଥିବା ଲୋକଙ୍କ ମଧ୍ୟରେ ସାମଗ୍ରିକ ଭାବରେ ସେରୋ ପଜିଟିଭିଟିର ହାର ଆଶାଜନକ ରହିଥିଲା, ମାତ୍ର ଆଣ୍ଟି ସ୍ପାଇକ୍ ଆଣ୍ଟିବଡି କୋଭିସିଲ୍ଡରେ ଅଧିକ ଥିବାର ଦେଖାଯାଇଥିଲା। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଏବଂ ସେରମ ଇନ୍ଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଭିନ୍ନ ଭିନ୍ନ ଜ୍ଞାନକୌଶଳରେ ପ୍ରସ୍ତୁତ କରାଯାଇଥିବାରୁ କେଉଁଟି କେଉଁ ପ୍ରକାର ପ୍ରଭାବ ପକାଉଛି ତାହା ପରୀକ୍ଷା କରାଯାଉଛି। ଦୁର୍ବଳ, ନିଷ୍କ୍ରିୟ ତଥା ମୃତ ଭୂତାଣୁକୁ କୋଭାକ୍ସିନ୍ ଟିକା ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଥିବା ବେଳେ ଭୂତାଣୁର ସ୍ପାଇକ୍ ପ୍ରୋଟିନ୍ ବ୍ୟବହାର କରି ପ୍ରସ୍ତୁତ ହେଉଛି କୋଭିସିଲ୍ଡ। ଉଭୟ ଟିକା ଶରୀରରେ ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ଆବଶ୍ୟକ ପ୍ରତିରୋଧକ ଶକ୍ତି ପ୍ରସ୍ତୁତ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।